ଚାକିରିଆଙ୍କ ପାଇଁ ଖୁସି ଖବର। ଏପ୍ରିଲ 1 ତାରିଖରୁ ବଦଳିଯିବ PF ସହିତ ଜଡ଼ିତ ଥିବା ନିୟମ। ଯଦି ଆପଣ କୌଣସି କ୍ଷେତ୍ରରେ ଚାକିରି କରୁଛନ୍ତି ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ନୂତନ ଆର୍ଥିକ ମାସରେ ତଥା ଏପ୍ରିଲ 1 ତାରିଖରୁ EPFକୁ ନେଇ ଏକ ବଡ଼ ପରିବର୍ତ୍ତନ ଲାଗୁ କରିପାରେ। ନୂଆ ନିୟମ ଅନୁସାରେ ଏବେ ଚାକିରି ବଦଳିବା ପରେ ଆପଣଙ୍କ PF ଆପେ ଆପେ ଟ୍ରାନ୍ସଫର ହୋଇଯିବ। ଏଥିପାଇଁ ଆପଣଙ୍କୁ ଏବେ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଏହି ପ୍ରକ୍ରିୟାକୁ ଅଟୋମେଟିକ୍ କରିବା ପାଇଁ ଏବେ ପ୍ଲାନ୍ ଚାଲିଛି। ଶ୍ରମ ମନ୍ତ୍ରଣାଳୟଙ୍କ ତରଫରୁ ଏହି ପ୍ରକ୍ରିୟାକୁ ଆଗାମୀ ମାସରେ ଲାଗୁ କରାଯିବ। ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। EPFର ଏଭଳି କରିବା ଦ୍ୱାରା ଚାକିରିଆଙ୍କ ଆସନ୍ତା ବର୍ଷ ଚାକିରି ବଦଳାଇବା ବେଳେ PF ଆମାଉଣ୍ଟ ଟ୍ରାନ୍ସଫର ଅନୁରୋଧ କରିବାକୁ ପଡ଼ିବ ନାହିଁ। ଏହା ଅଟୋମେଟିକାଲି ହୋଇଯିବ। ଆପଣଙ୍କୁ କହି ରଖୁଛୁ କି EPFର ସଦସ୍ୟଙ୍କୁ ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର UAN ରଖିବା ପରେ ମଧ୍ୟ PF ଆମାଉଣ୍ଟ ଟ୍ରାନ୍ସଫର ପାଇଁ ଅଲଗା ଅନୁରୋଧ କରିବାକୁ ପଡ଼ିଥାଏ। ତେବେ ଅଧିକାରୀଙ୍କ କହିବା ଅନୁସାରେ EPFO ପେପରଲେସ୍ ସଂଗଠନ ବନିବା ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନିଜ ପ୍ରକ୍ରିୟା CDEC କୁ ଦେଇଛନ୍ତି। ଏବେ 80% କାମ ଅନଲାଇନ୍ ହୋଇଯାଇଛି।